ଚନ୍ଦ୍ରର ମିତ୍ର କେବେକାଲି ଏକ ଛୋଟ ଗାଁରେ ରହୁଥିଲା ଗୋଟେ ଝିଅ। ତାର ନାମ ଥିଲା ମୀନା। ମୀନାଙ୍କୁ ରାତିର ଆକାଶ ବହୁତ ଭଲ ଲାଗୁଥିଲା। ସେ ପ୍ରତିଦିନ ଘରର ଛାଦ ଉପରେ ବସି ଚନ୍ଦ୍ରକୁ ଦେଖୁଥାନ୍ତି। ଏକଦିନ ସେ କହିଲା, ହେ ଚନ୍ଦ୍ର, ତୁମେ ମୋ ସହ କଥା କହିବୁ କି? ହଠାତ୍ ମେଘ ହଟିଗଲା, ଚନ୍ଦ୍ର ଆଉ ଉଜ୍ଜ୍ୱଳ ହେଲା। ମୀନା ଭାବିଲା, ଚନ୍ଦ୍ର ତାଙ୍କ ସହ ହସୁଛି। ସେ ତାର ସମସ୍ତ ଦୁଃଖ କଥା ଚନ୍ଦ୍ରକୁ କହିଦେଲା। ପାଠଶାଳାର ଭୟ, ପରୀକ୍ଷାର ଚିନ୍ତା ଓ ମିତ୍ରମାନଙ୍କ ସହ ଝଗଡ଼ା। ଚନ୍ଦ୍ର କିଛି କହିଲା ନାହିଁ, କିନ୍ତୁ ତାର ଆଲୋକ ମୀନାଙ୍କ ମୁହଁକୁ ଉଜ୍ଜ୍ୱଳ କରିଦେଲା। ସେଇ ଆଲୋକରେ ମୀନାର ମନ ଶାନ୍ତ ହେଲା। ସେ ବୁଝିଲା, ସମସ୍ୟା ସବୁବେଳେ ରହିବ, କିନ୍ତୁ ଆଶାର ଆଲୋକ ଥିଲେ ଆମେ ଭୟ କରିବା ଉଚିତ ନୁହେଁ। ସେଇ ଦିନଠାରୁ ମୀନା ଆତ୍ମବିଶ୍ୱାସୀ ହେଲା। ସେ ପଢ଼ାରେ ମେହନତ କଲା, ମିତ୍ରମାନଙ୍କ ସହ ମିଶିଗଲା ଓ ଜୀବନକୁ ନୂଆ ଆଲୋକରେ ଦେଖିଲା। ନୀତି: ଅନ୍ଧକାର ଯେତେ ବଡ଼ ହେଉ, ଆଶାର ଆଲୋକ ସବୁବେଳେ ଜିତେ।